ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ। ରୋହିର ଷଡ଼ଯନ୍ତ୍ର ଭାଙ୍ଗିବା ପାଇଁ ଯଶୋଦା ମା ପୂରାପୂରି ଚେଷ୍ଟା କରୁଛନ୍ତି। ହଁ ଫ୍ରେଣ୍ଡସ୍, ଯେତେବେଳେ ରୁହି ଓ ମାଧବୀ ଚିକିକୁ ଭୁଲ ପ୍ରମାଣ କରିବାକୁ ଲାଗି ପଡ଼ିଥିବେ, ସେ ସବୁକୁ ଯଶୋଦା ମା ଶୁଣି ନେବେ। ରୁହି କହିବ, ଥରେ ଖାଲି ଚିକିର ଫିଙ୍ଗର ପ୍ରିଣ୍ଟ ରିପୋର୍ଟ ବାହାରି ପଡ଼ୁ, ତାପରେ ତା ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ। ତାପରେ ମାଧବୀ କହିବେ, ଆମେ ସିଓର ସେ ଦୁର୍ଗା ହିଁ ଚିକି। ପୁଣି ରୁହି କହିବ, ଆମେ କ'ଣ ସିଓର ନଥିଲେ କି? ବାସ୍ ଖାଲି ରିପୋର୍ଟକୁ ହିଁ ଅପେକ୍ଷା। ତାପରେ ଯଶୋଦା ମା ଫୋନରେ କହିବେ, ମୁଁ ସେ କଥା ଜାଣେନି, ମୋତେ ଖାଲି ଲାଭ ବିଷୟରେ ଜାଣିବାକୁ ଅଛି, ଆଉ ବହୁତ ଇମ୍ପୋର୍ଟାଣ୍ଟ। 10 ମିନିଟ୍ ଭିତରେ ମୋତେ ଇନଫର୍ମେସନ୍ ଦରକାର। ଆଉ କହିବେ, ହେ ଦେବୀ ମା, ତମେ ମୋ ଝିଅକୁ କାହିଁକି ରୁହି ଆଗରେ ହରାଇ ଦେଉଛ? ଆଉ ସେଠାକୁ ନିଶା ଆସି କହିବେ, ନା କେବେ ଦୁର୍ଗା ହାରିଛି ନା ହାରିବ। ଆଉ ନିଶା ଚିକିର ଫିଙ୍ଗର ପ୍ରିଣ୍ଟ କଥା ସବୁ କହିବେ।